ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଏକ ନିଛକ ସତ କଥାଟିଏ, ଝିଅମାନଙ୍କ ହୃଦୟର କଥାଟିଏ ଆପଣମାନଙ୍କ ନିକଟରେ ସେୟାର କରିବାକୁ ଯାଉଛି। ଜାଣିଛନ୍ତି, ଝିଅମାନଙ୍କୁ ସମସ୍ତେ ଅଭିମାନୀ ବୋଲି କହିଥାନ୍ତି। ସତ, ଝିଅମାନେ ହିଁ ଅଭିମାନୀ। କାହିଁକି ନା ଜୀବନର 3 ଭାଗରୁ ଗୋଟିଏ ଭାଗ 20-25 ବର୍ଷ ବାପ ଘରେ ରହି ପାଳନ ପୋଷଣ ହେଲା ପରେ ସମାଜର ରୀତିନୀତିକୁ ଗ୍ରହଣ କରି ଜୀବନ୍ତ ବାପା ମାଆଙ୍କର ପିଣ୍ଡଦାନ କରି ଶାଶୁ ଘରକୁ ଚାଲିଯାଏ। କେତେ କଷ୍ଟ ଜାଣିଛନ୍ତି? ବାପା ମା ମଲା ପରେ ପିଣ୍ଡଦାନ କଲାବେଳେ ପୁଅମାନେ କାନ୍ଦନ୍ତି, କିନ୍ତୁ ବଞ୍ଚି ଥାଉ ଥାଉ ବାପା ମାଆଙ୍କର ପିଣ୍ଡଦାନ କରିବା ଯେ କେତେ କଷ୍ଟ, ସେଇଟା କେବଳ ସେ ଝିଅ ହିଁ ଜାଣିପାରିବ। 25 ବର୍ଷର ସଂସ୍କାରକୁ ଭିତରେ ଲୁଚେଇକି ଶାଶୁଘରର ସଂସ୍କାରକୁ ଗ୍ରହଣ କରିଥାଏ। ଆଉ ତା ଭିତରେ ଯଦି କେତେବେଳେ 25 ବର୍ଷର ସଂସ୍କାର ବାହାରକୁ ବାହାରି ଆସେ, ତାକୁ ଶୁଣିବାକୁ ମିଳେ ବାପା ମା ଏହାକୁ ସଂସ୍କାର ଦେଇନାହାନ୍ତି। ବୁଝିପାରନ୍ତିନି 25 ବର୍ଷର ସଂସ୍କାର ତା ଭିତରେ ଅଛି, କେମିତି ହଠାତ୍ କିନା ସେ ଛାଡ଼ିଦେବ। ପୁଣି କେତେବେଳେ ଯଦି ଶାଶୁଘରୁ ବାପ ଘରକୁ ଆସେ, କେତେବେଳେ ଯଦି ବାଇଚାନ୍ସ ଶାଶୁ ଶ୍ୱଶୁର ନାଁରେ, ସ୍ୱାମୀ ନାଁରେ କିମ୍ବା କୌଣସି ଶାଶୁଘରର ପ୍ରିୟ ପରିଜନ ନାଁରେ କୌଣସି ଅପମାନଜନକ କଥା ଶୁଣେ, ସେ ବରଦାସ୍ତ କରିପାରେନି। ନିଜର କରିନେଇଛି ପରା ଶାଶୁଘରକୁ, ନିଜ ସମ୍ମାନକୁ ପଛରେ ପକେଇକି ଶାଶୁଘରର ସମ୍ମାନ ବଞ୍ଚେଇବାକୁ ଯାଇ ବାପଘର ଲୋକ ଆଗରେ ପାଚେରୀ ହେଇ ଛିଡ଼ା ହେଇଯାଏ, ଝଗଡ଼ା କରେ। ଦରକାର ପଡ଼ିଲେ ବାପ ଘରୁ, ଜନ୍ମ କଲା ବାପା ମାଆଙ୍କ ପାଖରୁ ମୁହଁ ଫେରେଇ ନିଏ। କାହା ପାଇଁ? ନିଜ ପାଇଁ, ଅନ୍ୟ ପାଇଁ, ଶାଶୁଘର ପାଇଁ। ଗୋଟେ ଦିନ କୌଣସି ଜ୍ୱାଇଁର ଯଦି ଅସମ୍ମାନ ହେଇଯିବ ଶ୍ୱଶୁର ଘରେ, ସେ ରହିପାରିବ? କଦାପି ନାହିଁ। ସେଇ ମୁହୂର୍ତ୍ତରେ ସେ ପଳେଇ ଆସିବ। ମାତ୍ର ଶାଶୁଘରେ ସାରା ଜୀବନ କେତେ ଯେ ଅପମାନ ନ ସହେ ତାର ତୁଳନା ନାହିଁ। ବାପ ଘରେ ଶୁଣେ ପରଧନ, ଶାଶୁ ଘରେ ଶୁଣେ ପରବହୂ, ପରଘରର ଝିଅ। କିଏ ଦେଇଛି ଏ ନା ପରଧନ, ପରଘରର ଝିଅ? କାହା ପାଇଁ ସେ ପରଧନ, କାହା ପାଇଁ ସେ ପରଘରର ଝିଅ? ସବୁକୁ ନିଜ ଭିତରେ ସମାହିତ କରେ, ସବୁ କଷ୍ଟକୁ ନିଜ ଭିତରେ ଚାପି ଦିଏ। ବନ୍ଦ କରନ୍ତୁ ଏସବୁ, ନିଜର ଭାବନାକୁ ଚେଞ୍ଜ କରନ୍ତୁ, ଝିଅମାନଙ୍କର ମାନସିକତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ହଁ ହଁ, ମୁଁ ପର ଘରର ଝିଅ, ହଁ ମୁଁ ପରଧନ। କାହା ପାଇଁ? ଏ ସମାଜ ପାଇଁ। ବହୁତ କଷ୍ଟ ଆଜ୍ଞା, କୁହନ୍ତୁନି ଏସବୁ। ସତରେ ଝିଅକୁ ସମ୍ମାନ ଦିଅନ୍ତୁ। ଝିଅ ନା ପର ଘରର ଧନ ନା ପର ଘରର ଝିଅ, ସିଏ ହେଉଛି ଆପଣମାନଙ୍କର ଗର୍ବ, ଆପଣମାନଙ୍କର ସମ୍ମାନ। ଗୋଟେ ଘରେ ଯଦି ଝିଅ ନଥିବ, ଜାଣିଛନ୍ତି ଯେତେବେଳେ ପର୍ବପର୍ବାଣୀ ହୁଏ ସେତେବେଳେ ଝିଅ ଜ୍ୱାଇଁଙ୍କୁ ଲୋଡ଼ା ପଡ଼େ। କାହିଁକି? କାହିଁକି ନା ଘରଟା ହସ ଖୁସିରେ ମାହୋଲ ହେଇଯିବ। ହଁ, ଝିଅମାନେ ହେଉଛନ୍ତି ଫୁଲ ପରି ହସ ଖୁସିର ମାହୋଲ। ଯେମିତି ଘର ଅଗଣାରେ ଫୁଲଟେ ଖିଲି ଖିଲି ହେଇକି ପବନରେ ଦୋଳି ଖେଳେନି କି, ସେମିତି ଗୋଟେ ଝିଅ ମଧ୍ୟ ବାପ ଘରର ଅଗଣାର ହସ ଫୁଲ, ଶାଶୁଘରର ସେ ସମ୍ମାନ। ଶାଶୁ ଶ୍ୱଶୁର ସବୁବେଳେ ଚାହିଁଥାନ୍ତି ମୋ ବୋହୂଟା ବହୁତ ଭଲ ହଉ, ବହୁତ ସଂସ୍କାରିତ ହଉ, ତାକୁ ନେଇକି ମୁଁ ଗର୍ବ କରେ। କ'ଣ ପାଇଁ? ଝିଅମାନେ ହିଁ ସେମିତି। ଝିଅ ହେବା ଏତେ ସହଜ ନୁହଁ କିମ୍ବା ଝିଅର କଷ୍ଟଟାକୁ ବୁଝିବା ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ ନୁହଁ। ରହୁଛି, ଜୟ ଜଗନ୍ନାଥ।